ସୁଆର ଦିଦି କେଳବେଳେ ଆଇଲାସ ହଁ ଏବେ ଆଇଲି ମା କେନ୍ତା ତୁ ବେଡ଼ାଇ ଯାଉଛୁ ନା କି ସବୁ ଲୋକମାନେ ଗଲା ଏବେ ଖାଇ ବେଡ଼ାଇ କୁଡ଼େଇ ଯାଇଛୁ ଦିଦି ଧାନ ଗଛ ମାନ ଡୋଲି ହେଲା ସବୁ ଖାଣ୍ଡ ବି ପଗପମାନ ଆସି ଖାଇଦେଲେ ବେଡ଼ାଇ କୁଡ଼ା ଯିବା ଇଚ୍ଛା ଲାଗେ ନାଇଁ ଆଉ ଦିଦି ବସ ଖାତା ମନ ଦୁଃଖ କର ନାଇଁ ମା ମୁଇଁ ଗୋଟେ ଜୈବିକ ପଦ୍ଧତିରେ ଔଷଧ ଶିଖିଲି ଅଛି ସେଟା କହିଦେବି କରବୁସ କି ହଁ ଦିଦି ଶିଖାଇ ଦିଆ ଖାଇ ଔଷଧ ଦିଦି ସେଟା ସେ ଔଷଧ ନା ହେଲାନି ମା ଅଗ୍ନିଅସ୍ତ୍ର ତମର କାଜେ ପ୍ରଶ୍ନ କାଏ କିଡ଼ା ଲାଗିଲେ ଅଗ୍ନିଅସ୍ତ୍ର ପକାଇବାର କାଣ୍ଡ ବିନ୍ଧା କିଡ଼ା ଲାଗିଲେ ଅଗ୍ନିଅସ୍ତ୍ର ପକାଇବାର ଔଷଧ ତିଆରି କରିବା ଖାଇବେ ଜିନିଷ ଦରକାର ଦିଦି ଏଇ ଔଷଧ ତିଆରି କରିବାକୁ ନାଇଁ କି ମା ଗୋଟେ ମାଟି ହାଣ୍ଡି ଗାଈମୁତ 5 ଲିଟର ଆରି ଧୂଆଁ ପତର 15 ଆରି କଞ୍ଚା ମରିଚ 1 କେଜି ଆରି ରସୁଣ 1 କେଜି ଲିମ୍ ପତର 3 କେଜି ଗୋଟେ ପାତଲ କନା ଲଡ଼ା କହିବା ଜିନିଷ ମନ ସରତେ ଆମର ଘରେ ଅଛି ଦିଦି ମୁଇଁ ଆଣିବି ତିତିଆ କରିଦେ ସବୁ ଜିନିଷ ତ ଆଣିଲୁ ମା ତମର କାଜେ ପ୍ରଶ୍ନ ଆଗ୍ନେୟାସ୍ତ୍ର ବନାଇବାକୁ ହେଲେ କାଇ କାଇଟା ଲଡ଼ା ଆଗ୍ନେୟାସ୍ତ୍ର ବନାଇବାକୁ ହେଲେ ଗୋଟେ ମାଟି ହାଣ୍ଡି ଗାଈମୁତ 5 ଲିଟର ଧୁଙ୍ଗିଆ ପତ୍ର 15 କଞ୍ଚା ମରିଚ 500 ଗ୍ରାମ ରସୁଣ 500 ଗ୍ରାମ ନିମ୍ ପତର 3 କେଜି ଆରି ପାତଲ କପଡ଼ା ଗୋଟେ ଦରକାର ପଡ଼ୁଛି ମରିଚ ଢେଟି ଖୁସିଲେ ଦେଉ ଆରି ରସୁଣ ଆରି ମରିଚ କି ନାଇକି ଦୁଇଟା ମିଶାଇ କରି ବାଟି ଦେଉ ବସାଇବାର ଅଛି ଚୁଲି ଲଗେ ଧୂଆଁ ପତ୍ର ଉକୁଲିଲା ଅତାର ନାଇଁ କି ମା ଏଟାକେ ଉତରେଇ ଦେବାର ଉତରେଇ କରି ଅଲପ କାକର ହେଲା ଅତାରେ ଆର ଗୋଟେ ନେଇକି ବସାଇବାର ଆର ଉକୁଲିଲା ଅତାରେ କାକର ହେଲା ଅତାରେ ନେଇକି ଛାନି ଦେବା ଏଟା ତ ମା ଏବେ ଉକୁଲିଲାନି ଏଟାକେ ଉତରେଇ କରି ଏବେ କାକର କରବାର ଅଛେ ଏଟା ତ ଏବେ କାକର କଲୁ ମା ଏଟାକେ ଏବେ ଏମିତି କରି ଛାନିବାର ଅଛେ ଔଷଧ ତମା ତିଆରି ହେଇଗଲା ଏ ଔଷଧ ନାଇଁକି 6 ମାସ ଯାକ ରହିଛି ତମର ଧାନ କାଟିବା ଯାକ ମିଶା ଏ ଔଷଧ ରହିଛି ଏ ଔଷଧ ଏ ଔଷଧକେ ନେଇକିରି ମା ଧାନ ପିଲ ଭରିଲା ବେଲେ ଗୋଠାର ଆର ଧାନ ନିଙ୍ଗିଲା ବେଲେ ଗୋଠାର ନେଇକିରି 2 ହାର ମାରବାର 10 ଲିଟର ପାଣି ଲଗେ ନାଇଁକି ମା ଅଗ୍ନିଅସ୍ତ୍ର 300 ml ମିଶାଇବାର ଏଟା ବୁଝିଲୁ କି ନାଇଁ ମା ବୁଝି ନାଇଁ ମୋ ହାତ ତରଫ ବୁଝେଇ ଦେ ଗିଲାସ ଲଗେ ଗୋଟେ ଗିଲାସ ଔଷଧ ଆର 10 ଧାନ ପାଣି ମିଶାଇ କରି ମାରବାର ତମର କାଜେ ପ୍ରଶ୍ନ ଆଗ୍ନେୟାସ୍ତ୍ରକେ କେଡ଼େ ବେଲେ ଆରି କେନ୍ତା କରି ପକାଇବାର 300 ml ଆଗ୍ନେୟାସ୍ତ୍ର ଠାନେ 10 ଲିଟର ପାଣି ମିଶାଇବାର ଆରି ପିଲ ବାହାରିଲା ବେଲେ ଗୋଟେ ଘାର ଆରି ଧାନ ନିଙ୍ଗିଲା ବେଲେ ଗୋଟେ ଘାର ପକାଇବାର ତୁଇ ଶିଖାଇ ଦେଲା ସମାନ ସବୁ ଉନା ଡାବୁ ଖର୍ଚ୍ଚ ହେଇଛି ସବୁ ଜିନିଷ ଆମର ଘରେ ଅଛେ ସେଟା ହାତିଆର କରି ବେଳେ ନି ମାରବୁ ଶିଖାଇ ଦେଲେ ଦିଦି ସେଟା ଖାଇ ବେଶୀ ସାର ଦେଲା ଗଲା ସେଟା ଖାଇ ବେଶୀ ଧନ୍ୟବାଦ ଆରି ଜୁହାର ଜୁହାର ଦିଦି ଠିକ ଅଛେ ମା ସେ ଔଷଧ ତିଆରି କର ଆରି ବେଡ଼ାଇ ପାକା ଯେ ତମର ଧାନ ମିଶା ଭଲ ହେଇସି ହେଲେ ମୁଇଁ ଗଲିନି ମା